ମାନେ ମୁଁ ବର୍ତ୍ତମାନ ଆଜିର ଏଇ କ୍ଲାସ୍କୁ ସଂସ୍କୃତ କ୍ଲାସ୍କୁ ସ୍ୱାଗତ କରୁଛି। ଆମେ କାରକ ବିଷୟରେ ଏପର୍ଯ୍ୟନ୍ତ ପଢ଼ି ଆସୁଛେ। ଗତକାଲି ବି ଆମେ ସମ୍ବନ୍ଧ ଷଷ୍ଠୀ ଶେଷ କରିସାରିଛେ, ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତି। ଆଜି ଆମେ ଆରମ୍ଭ କରିବା, ତାହେଲେ ପିଲେ କେଉଁଠୁ ଆରମ୍ଭ କରିବା? ଆଜି କ'ଣ ପଢ଼ିବା? ହଁ, ଅଧିକରଣ କାରକ, ନାଇଁ ଅଧିକରଣ କାରକ ଓ ସପ୍ତମୀ ବିଭକ୍ତି। ତାହେଲେ ଆସ ଆମେ ଟିକେ ସେଇ ଅଧିକରଣ କାରକ ସପ୍ତମୀ ବିଭକ୍ତିରେ ବିଷୟରେ ଆଲୋଚନା କରିବା। ତାହେଲେ ଆସ ଦେଖ, ଅଧିକରଣ କାରକ ସପ୍ତମୀ ବିଭକ୍ତିର ପ୍ରଥମ ପାର୍ଟରେ ଗୋଟେ ଶ୍ଳୋକ ଅଛି। ସେ ଶ୍ଳୋକରୁ ଆମେ ଜାଣିପାରିବା ଯେ ଅଧିକରଣ କାରକ କ'ଣ ହେଲା। ତେଣୁ ଦେଖ, ଲେଖିଲେ ବିପଦେ ଧର୍ଯ୍ୟମଭ୍ୟୁତ କ୍ଷମା ସଦସେ ବାକ୍ପଟୁତା ଯୁଦ୍ଧ ବିକ୍ରମ ଯଶସେ ଚାଭିରସେ ବ୍ୟାସ ନମସ୍କୃତ ପ୍ରକୃତି ସିଦ୍ଧ ମେଦଂ ହେ ମହାତ୍ମନଂ ବିପଦେ ଧର୍ଯ୍ୟମଭ୍ୟୁଦୟ କ୍ଷମା ସଦସେ ବାକ୍ପଟୁତା ଯୁଦ୍ଧ ବିକ୍ରମ ଯଶସେ ଚାଭିରସେ ବ୍ୟାସ ନମସ୍କୃତ ପ୍ରକୃତି ସିଦ୍ଧ ମେଦଂ ହେ ମହାତ୍ମନଂ। ତାମାନେ କହୁଛନ୍ତି ଦେଖ, ବିପଦରେ ଧୈର୍ଯ୍ୟ ଧରିବା, ଅଭ୍ୟୁଦୟରେ ଯେତେବେଳେ ଉନ୍ନତି କରିବା ସେଠି କ୍ଷମା ଗୁଣ ରଖିବା, ସଦସୀ ବାକ୍ପଟୁତା ଯେତେବେଳେ ସଭାସଦ ସଭାରେ ବସିଥିବା ସେଠି କ'ଣ କହିବା ନା ବାକ୍ପଟୁତା ଅର୍ଥାତ କହିବାରେ ଦକ୍ଷ ହେବା, ଯୁଦ୍ଧି ବିକ୍ରମ ଯୁଦ୍ଧରେ ପରାକ୍ରମ ରହିବା ଆବଶ୍ୟକ, ଯଶସୀ ଚ ଅଭିରୁଚି ହେଲା, ଯଶ ଅର୍ଜନ ପାଇଁ କ'ଣ କରିବା ଦରକାର ନା ରୁଚି ରହିବା ଦରକାର ଯେ ମୁଁ କେମିତି ଭଲ କାମ କଲେ ଭଲ ଯଶ ପାଇବି, ବ୍ୟସନ ଶ୍ରୁତ ଏବଂ କ'ଣ ନା ବିଳାସ ବ୍ୟସନ ରହିବା ପାଇଁ କ'ଣ କରିବାକୁ ପଡ଼ିବ ନା କହୁଛନ୍ତି ଶ୍ରୁତ ଶ୍ରୁତ କଲେ ଶ୍ରୁତି କହିଲେ କ'ଣ ବେଦାଦି ଶାସ୍ତ୍ର ଏଠି କ'ଣ ହୁଏ ନା ବିରୋଧ ହୁଏ ଅର୍ଥାତ୍ ଯଦି ଯେ ବେଦାଦି ଶାସ୍ତ୍ର ଅଧ୍ୟୟନ କରିବ ତାହେଲେ ବ୍ୟସନ ରହିପାରିବ ନାହିଁ, ବିଳାସ ବ୍ୟସନରେ ରହିପାରିବ ନାହିଁ, ବୁଝିହେଲା। ତେଣୁ ବ୍ୟସନ ପାଇଁ ଶ୍ରୁତି ବିରୋଧ କରେ ହେଲା, ବେଦାଦି ଶାସ୍ତ୍ର ବିରୋଧ କରେ। ପ୍ରକୃତି ସିଦ୍ଧ ମିଦଂ ହି ମହାତ୍ମନାମ ହେଲା, ପ୍ରକୃତି ସିଦ୍ଧ ତେଣୁ ଇଦମ ହି ହେଲା, ପ୍ରକୃତି ସିଦ୍ଧମ ଇଦମ ହି ହେଲା, ସିଦ୍ଧମ ଇଦମ ହି କର ହେଲା। ମହାତ୍ମା ନାମ, ମହାତ୍ମା ମାନେ ଜ୍ଞାନୀ ଗୁଣୀ ମାନେ କ'ଣ କରିଥାନ୍ତି ନା ନିଜର ପ୍ରକୃତିକୁ ହିଁ ସିଦ୍ଧ କରିଥାନ୍ତି, ଅର୍ଥାତ୍ ସେ ସଦାସର୍ବଦା ଯତ୍ନବାନ ଥାନ୍ତି ଏଇ କାର୍ଯ୍ୟ କରିବା ପାଇଁ, ବୁଝିହେଲା ନା ବୁଝିହେଲାନି। ଦେଖ, ବିପଦରେ ଧୈର୍ଯ୍ୟ ଧରିବା, ଅଭ୍ୟୁଦୟ କ୍ଷମା, ଯେତେବେଳେ ଉନ୍ନତି ଚାହିଁବା ଆଗକୁ ଯିବା ପାଇଁ ଚାହିଁବା ସେତେବେଳେ କ'ଣ କରିବା ନା କ୍ଷମା ଗୁଣ ରଖିବା ଦରକାର, ସଦସୀ ବା କଟୁତା ସଭାସଦମାନଙ୍କ ପାଖରେ ବା ଯେତେବେଳେ ସଭାରେ ବସିବା ସେଠି ଆମର କ'ଣ ରହିବା ଦରକାର ନା ବାକ୍ୟର ଚାତୁରୀ ରହିବା ଦରକାର, ଏବଂ ଯୁଦ୍ଧି ବିକ୍ରମ ଯୁଦ୍ଧରେ କ'ଣ ରହିବା ଦରକାର ନା ସିଂହ ପ୍ରକୃତି ଅର୍ଥାତ୍ କ'ଣ ହେବା ଦରକାର ନା ସିଂହର ପ୍ରକୃତି ଯେମିତି ଶିକାର କରିବା ପାଇଁ ସେ ଲମ୍ବ ପ୍ରଦାନ କରିଥାଏ ହେଲା, ନଦୀ ନାଳ ପାହାଡ଼ କିଛି ମାନି ନଥାଏ, ଠିକ୍ ସେହିଭଳି ଯୁଦ୍ଧ କରିବା ସମୟରେ ଆମର ପରାକ୍ରମ ଦେଖାଇବା ଦରକାର, ଏବଂ ଯଶସ୍ୱୀ ଚାଭି ଯଶସ୍ୱୀ ଚ ଅଭିରୁଚି ଯଶ ପାଇଁ ମଧ୍ୟ ଆମର ରୁଚି ରହିବା ଦରକାର ହେଲା, ବ୍ୟସନ ଶ୍ରୁତ କିନ୍ତୁ ଏଇଠି ବିରୋଧ କରିବ ଯିଏ ବେଦାଭ୍ୟାସ କରିବ, ବେଦାଦି ଶାସ୍ତ୍ର ଅଭ୍ୟାସ କରିବ
ସିଏ ବ୍ୟସନକୁ କ'ଣ କରିବ, ତ୍ୟାଗ କରିବ, ବିଳାସ ବ୍ୟସନକୁ ତ୍ୟାଗ କରିବ। ଏହା ହେଉଛି ମହାତ୍ମା ମାନଙ୍କର, ଜ୍ଞାନୀ ଗୁଣୀ ମାନଙ୍କର ପ୍ରକୃତି ହେଲା। ସେଥିପାଇଁ କହିଲେ ପ୍ରକୃତି ସିଦ୍ଧମ ଇଦମ୍ ହି ମହାତ୍ମାନାମ, ମହାତ୍ମା ମାନଙ୍କର, ଜ୍ଞାନୀ ଗୁଣୀ ମାନଙ୍କର ଏହା ହେଉଛି ସ୍ୱାଭାବିକ ପ୍ରକୃତି। ତାହେଲେ ଦେଖ ବିପଦୀ ଏଠି କହିଲା ଏ ଶ୍ଳୋକ ଗୁଡ଼ିକରେ, ଶ୍ଳୋକଟିରେ କ'ଣ କହିଲା ନା କେଉଁଠି ସପ୍ତମୀ ବିଭକ୍ତି ଅଛି ଦେଖ ହେଲା। ଆମେ କ'ଣ କହିଲେ ନା ଅଧିକରଣ କାରକ ସପ୍ତମୀ, ତେଣୁ କେଉଁଠି ସପ୍ତମୀ ସବୁ ରହିଲା ଦେଖିଲା ବୋଲେ କେଉଁଠି ରହିଲା ବିପଦୀ, ଅଭ୍ୟୁଦୟେ ହେଲା, ଏବଂ ସଦସୀ, ତାପରେ ଯୁଦ୍ଧି ହେଲା, ତାପରେ ଯଶସୀ ହେଲା, ତାପରେ କେଉଁଠି ରହିଲା ନା ଶ୍ରୁତୌ, ଶ୍ରୁତୌ ଶ୍ରୁତୌ ହେଲା। ଏଇ ଜାଗାରେ ସବୁ ଆମର କ'ଣ ରହିଲା ନା ସପ୍ତମୀ ବିଭକ୍ତି ରହିଲା ହେଲା। ଦେଖିଲ ବୋଲେ ଏଇ ଜାଗାରେ କ'ଣ ରହିଲା ସବୁ ସପ୍ତମୀ ବିଭକ୍ତି ରହିଲା ହେଲା। ତେଣୁ ତାପରକୁ ଆସ, ଏଇ ଯେଉଁ ସପ୍ତମୀ ବିଭକ୍ତି ଆମେ କହୁଛେ, ସେହି ସପ୍ତମୀ ବିଭକ୍ତିଟିଏ ପ୍ରଥମ ଏକ ନମ୍ବର ସୂତ୍ରକୁ ଆସ ହେଲା। ଏକ ନମ୍ବର ସୂତ୍ରରେ କ'ଣ କହିଲା ନା ଆଧାର ଅଧିକରଣମ, ଆଧାର ଅଧିକରଣମ ଅର୍ଥାତ୍ କ୍ରିୟାର ଆଧାର ଠାରେ, କ୍ରିୟାର ଆଧାର ଠାରେ ଅଧିକରଣ କାରକ ବା ସପ୍ତମୀ ବିଭକ୍ତି ହୁଏ। ବୁଝିହେଲା, କ୍ରିୟାର ଆଧାର ଠାରେ ଅଧିକରଣ କାରକ ସପ୍ତମୀ ବିଭକ୍ତି ହୁଏ, ବୁଝିହେଲା। ତାହେଲେ ଅଧିକରଣ କାରକ କ'ଣ ହେଲା, ଆଧାର କ'ଣ, ଆମେ ଜାଣିଲେ ଅଧିକରଣ କାରକ ସପ୍ତମୀ ବିଭକ୍ତି ହେବ। ତାହେଲେ ଆଧାର କ'ଣ ନା ଆଧାର କହିଲା ଆଧୃଘୟ ପ୍ରତ୍ୟୟ, ଆଧାର, ଆଧାର କ'ଣ ନା ଯିଏ ଧାରଣ କରିପାରେ ତାକୁ ଆମେ ଆଧାର କରିବା, ବୁଝିହେଲା। ଆମେ ଆଧାର କାହାକୁ କହିବା ନା ଯିଏ ଧାରଣ କରେ ସେ ହେଉଛି ଆଧାର। ତାହେଲେ ଧାରଣ କରେ କ'ଣ, ସେଥିପାଇଁ କହିଲା ଆଧାରର କ'ଣ ପ୍ରକୃତି ପ୍ରତ୍ୟୟ କ'ଣ ଦେଲା ନା ଆଧୃଘୟ ପ୍ରତ୍ୟୟ ହେଲା ଆଧାର, ବୁଝିହେଲା। ତାପରେ ଦେଖ ସେ ଯେଉଁ ଅଧିକରଣ କାରକ କହିଲା, ଅଧିକରଣ କ'ଣ ନା ଅଧିକରଣ ହେଉଛି ତିନି ଭାଗରେ ବିଭକ୍ତ, ବୁଝିପାରିଲ, ବୁଝିପାରୁଛ ପିଲେ? ତାହେଲେ କହିଲ ପ୍ରଥମଟା କ'ଣ, ହଁ ସ୍ଥାନାଧିକରଣ, ଏକରେ ହେଲା ସ୍ଥାନାଧିକରଣ, ତାପରେ ଦୁଇରେ କାଳାଧିକରଣ, ତିନିରେ କ'ଣ, ହଁ ତିନିରେ ହେଲା ବିଷୟାଧିକରଣ ନାଇଁ। ତାହେଲେ ଅଧିକରଣ ହେଲା ତିନି ପ୍ରକାର, ବୁଝିହେଲା। ତାହେଲେ ସ୍ଥାନାଧିକରଣ କ'ଣ ନା ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା ହେଲା, ଯେଉଁଠି ସ୍ଥାନକୁ ବୁଝେଇବ ସ୍ଥାନାଧିକରଣ, ଯେଉଁଠି କ'ଣ ସମୟକୁ ବୁଝେଇବ ହେଲା, ସେ ଦିନ ରାତି ଦଶଟା ବେଳେ ବାରଟା ବେଳେ ବର୍ଷେ ପାଞ୍ଚ ବର୍ଷ ଶହେ ବର୍ଷ, ଇଏ ହେଉଛି କ'ଣ କ'ଣ କିଲେ ପିଲେ କାଳାଧିକରଣ, ସମୟକୁ ବୁଝାଉଛି। ବିଷୟାଧିକରଣ କ'ଣ ନା ବିଷୟ କହିଲେ ଏ ବିଭିନ୍ନ ଓଡ଼ିଆ ହଉ ସଂସ୍କୃତ ହଉ ବେଦ ବେଦାଦି ଶାସ୍ତ୍ର ହଉ ହେଲା, ଏଗୁଡ଼ିକୁ ଆମେ ବିଷୟ କହିବା, ବୁଝିହେଲା। ତାପରେ ଦେଖ ଏକ ନମ୍ବରରେ ଯେଉଁ ଉଦାହରଣଟିଏ ଦେଉଛି, ଏକ ନମ୍ବରରେ କ'ଣ ଥିଲା ସ୍ଥାନାଧିକରଣ, ତାହେଲେ ସ୍ଥାନାଧିକରଣର ଏକ୍ଜାମ୍ପଲଟା ଦେଖ, ଉଦାହରଣଟିଏ ଦେଖ କ'ଣ ଦେଲା ନା କୃଷକ ଗ୍ରାମେ ବସନ୍ତି, କ'ଣ ହେଲା ବୋଲେ କେଉଁମାନେ ଗାଁରେ ରହନ୍ତି, ହଁ କୃଷକମାନେ ଗାଁରେ ରହନ୍ତି, ଗାଁରେ ବାସ କରନ୍ତି ନା କ'ଣ କହୁଛ? ତାହେଲେ ଆମର କ'ଣ କହିଲା ନା କ୍ରିୟାର ଆଧାର ଠାରେ ଅଧିକରଣ କାରକ ସପ୍ତମୀ ବିଭକ୍ତି ହୁଏ, ତାହେଲେ କ୍ରିୟା ହେଲା କିଏ ବସନ୍ତି, ତାହେଲେ ଆର ଏ ବସନ୍ତି କ୍ରିୟାପଦର ଆଧାର କିଏ ହେଲା ବୋଲେ କେଉଁଠି ବାସ କରନ୍ତି କୃଷକମାନେ, କେଉଁଠି ବାସ କରନ୍ତି ନା ଗ୍ରାମେ ଗାଁରେ, ବୁଝିପାରିଲ? ତାହେଲେ ତାର ଆଧାର କିଏ ହେଲା ଗ୍ରାମ,
ତେଣୁ ସେଥିପାଇଁ ଆମେ ଗ୍ରାମର କ'ଣ କରୁଛେ ନା ସପ୍ତମୀ ବିଭକ୍ତି କରୁଛେ, ବୁଝିହେଲା? ତେଣୁ ଏଠି ଯଦି ରେଖାଙ୍କିତ କରି ପଚାରିଥିବ ଯେ ଏଠି ତମେ କାହିଁକି ସପ୍ତମୀ କଲ, ଆମେ କ'ଣ ଲେଖିବା ପିଲେ? ହଁ, ସ୍ଥାନାଧିକରଣ ସପ୍ତମୀ, ବୁଝିପାରିଲ? କ'ଣ ଲେଖା ହେବ? ସ୍ଥାନାଧିକରଣ ସପ୍ତମୀ, ବୁଝିପାରିଲ? ତାପରେ ଦେଖ ଦ୍ୱିତୀୟ ପାଖକୁ ଆସ, ଦ୍ୱିତୀୟଟି କ'ଣ ଦେଲା ନା କାଳାଧିକରଣ, ହେଲା? କାଳାଧିକରଣ କ'ଣ ଦେଲା? ଗୋଟେ ଉଦାହରଣ ଦେଖ, ହେଲା? ଏଇଟା ହେଉଛି କ'ଣ ନା ଖ ନମ୍ବର, ଏଇଟା ଥିଲା କ ନମ୍ବର, ଏଇଟା ହେଲା ଖ ନମ୍ବର, ଏଇଟା ମଧ୍ୟ ହେଉଛି ଗ ନମ୍ବର, ବୁଝିଲ ପିଲେ? ତାହେଲେ କହିଲା ଯେ ବସନ୍ତେ ସକଳମ ରମ୍ୟମ ଭବତୀ, ଉଦାହରଣଟା କ'ଣ ଦେଲା ନା ବସନ୍ତେ ସକଳମ ରମ୍ୟମ ଭବତୀ, ବସନ୍ତ କାଳରେ ସବୁଗୁଡ଼ିକ ରମ୍ୟ କହିଲେ ସୁନ୍ଦର, ସବୁଆଡ଼େ ଯେମିତି ଶୋଭା ଦିଶେ, ଅତ୍ୟନ୍ତ ସୁନ୍ଦର ଦିଶେ, କାରଣ ବସନ୍ତ ସମୟରେ ବିଭିନ୍ନ ପ୍ରକାର ଫୁଲ ଗୁଡ଼ିକ ସବୁ ଫୁଟିଥାଏ, ତା'ର ଯେଉଁ ବାସ୍ନା ସବୁ ବିଚ୍ଛୁରିତ ହେଉଥାଏ, ବସନ୍ତ ଋତୁଟା ଆମକୁ ବହୁତ ଆନନ୍ଦ ଦେଇଥାଏ, ହେଲା? ଯେମିତି କ'ଣ ରୋମାଞ୍ଚିତ କରିଥାଏ, ସେଥିପାଇଁ କହୁଛନ୍ତି କାହିଁକି ରୋମାଞ୍ଚିତ କରିଥାଏ ନା ସେ ବସନ୍ତ ପବନ ହିଁ ଶରୀର ପାଇଁ ହିତକର, ସେଥିପାଇଁ କହୁଛନ୍ତି ଯେ ବସନ୍ତ ସମୟରେ ସବୁଆଡ଼େ କ'ଣ ଦେଖାଯାଏ ନା ସୁନ୍ଦର ଦେଖାଯାଏ। ତାହେଲେ ଏଠି ଦେଖିଲ ସପ୍ତମୀ କେଉଁଠି ରହିଲା ପିଲେ? ବସନ୍ତେ ନାହିଁ। ଆଚ୍ଛା ବସନ୍ତଟା କ'ଣ? ହଁ, ଏଇଟା ହେଉଛି ସମୟ, ବସନ୍ତଟା ହେଉଛି କ'ଣ? ଗୋଟେ ସମୟ, ସେଥିପାଇଁ ଏଠି ଆମେ କ'ଣ କଲେ ସପ୍ତମୀ କରିଛେ। ଏଠି ଯଦି ରେଖାଙ୍କିତ କରିଥାଏ ପଚାରିଥାଏ ଏଠି କ'ଣ ସକାରଣ ବିଭକ୍ତି ନିର୍ଣ୍ଣୟ କରୁତ, ତାହେଲେ କ'ଣ କରିବା, କ'ଣ କରିବା ପିଲେ? ହଁ, କାଳାଧିକରଣ କ'ଣ ଲେଖିବା ନା କାଳାଧିକରଣ ସପ୍ତମୀ, ବୁଝିପାରିଲ ନା ନାହିଁ? କାଳାଧିକରଣ ସପ୍ତମୀ ଲେଖିବା। ଆଚ୍ଛା ତାପରେ ଦେଖ ତିନି ନମ୍ବରକୁ ଆସ, ଅଧିକରଣର ଯେଉଁ ତିନି ନମ୍ବରକୁ ଆସ, ତିନି ନମ୍ବରରେ କ'ଣ ଦେଲା ପିଲେ? ହଁ, ବିଷୟାଧିକରଣ। ତାହେଲେ ବିଷୟାଧିକରଣର ଗୋଟେ ଉଦାହରଣ ନିଅ, କ'ଣ ଦେଲା ନା ରାଧାନାଥ ହ ସଂସ୍କୃତ ନିପୁଣ ହ ଆସେ, କ'ଣ ଦେଲା ପିଲେ? ରାଧାନାଥ ହ ସଂସ୍କୃତ ନିପୁଣ ଆସେ, ରାଧାନାଥ ସଂସ୍କୃତରେ କ'ଣ ପାରଙ୍ଗମ, ନିପୁଣ କହିଲେ ଦକ୍ଷ ପାରଙ୍ଗମ, ବୁଝିପାରିଲ? ତାହେଲେ ପିଲାଏ ଏ ଯେଉଁ ବିଷୟାଧିକରଣ କହିଲା ଏଠି ବିଷୟ କ'ଣ ରହିଲା? ହଁ, ସଂସ୍କୃତ ରହିଲା ନାହିଁ, କ'ଣ ରହିଲା ନା ସଂସ୍କୃତ। ତାହେଲେ ଏଠି କ'ଣ କହୁଥିଲା, କେଉଁଥିରେ ନିପୁଣ ଅଛି? ଆମର ଆଧାର ଖୋଜୁଥିଲେ ନା, ଆଧାର ଠାରେ ଏ ଯେଉଁ କ୍ରିୟାର ଆଧାର ଠାରେ ସପ୍ତମୀ ହେବ ନା, ତାହେଲେ ଏ ଯେଉଁ ନିପୁଣ ଆସିଛି ହେଲା ନିପୁଣ ଅଛି, ରାଧାନାଥ ନିପୁଣ ବା ଦକ୍ଷ ଅଛି, କେଉଁଥିରେ ଅଛି? ହଁ, ସଂସ୍କୃତରେ ଅଛି, ତେଣୁ ସଂସ୍କୃତକୁ ଆମେ କ'ଣ କରିଛେ ନା ସପ୍ତମୀ କରିଛେ, ବୁଝିହେଲା? ତାହେଲେ ଏଠି ଯଦି ରେଖାଙ୍କିତ କରି ପଚାରିଥିବ ଯେ ଏଠି ତମେ ସପ୍ତମୀ କାହିଁକି କଲ, ତାହେଲେ ଆମେ କାରଣ କ'ଣ ଲେଖିବା? ହଁ, ସକାରଣ ବିଭକ୍ତି ନିର୍ଣ୍ଣୟ, କାହିଁକି କଲ କଲେ ମୋ ଭାଷାରେ ମୁଁ କହୁଛି, ଜବରଦସ୍ତ ପଚାରୁଛି ଯେ ଯେମିତି ଆମକୁ କେହି ପଚାରୁଛି ଏଠି ତମେ ସପ୍ତମୀ କାହିଁ କଲ। ହଁ, ତେଣୁ କିନ୍ତୁ ପ୍ରଶ୍ନ ଆସିବ କ'ଣ ନା ସକାରଣ ବିଭକ୍ତି ନିର୍ଣ୍ଣୟ କରୁ, ହେଲା, କାରଣ ସହିତ ବିଭକ୍ତି ଲେଖ। ତାହେଲେ ଏଠି ସଂସ୍କୃତ ତଳେ ଯଦି ରେଖାଙ୍କିତ କରିଥାଏ ତାହେଲେ ଆମକୁ କ'ଣ ଲେଖିବା ପାଇଁ ପଡ଼ିବ ପିଲେ? ହଁ, ବିଷୟାଧିକରଣ କ'ଣ ଲେଖିବା? ବିଷୟାଧିକରଣ ସପ୍ତମ ନାହିଁ ନା, କ'ଣ କହୁଛ ପିଲେ? ହଁ, ତାହେଲେ ତମେ ଠିକ କହିଛ। ଏଥରକ ଆମେ ଦୁଇ ନମ୍ବର ସୂତ୍ର ପାଖକୁ ଆସ, ଏକ ନମ୍ବର ସରିଗଲା, ଦୁଇ ନମ୍ବର ସୂତ୍ର ପାଖକୁ ଆସ। ଦୁଇ ନମ୍ବର ପିଲେ କ'ଣ କହିଲା ନା ଭାବେ ସପ୍ତମୀ, ପଏଣ୍ଟଟା ହେଉଛି କ'ଣ ଭାବେ ସପ୍ତମୀ, ଏଠି ଥିଲା ଅଧିକରଣ ସପ୍ତମୀ, ହେଲା? ଏଠି ପ୍ରଥମଟା କ'ଣ ଥିଲା ଅଧିକରଣ, ଅଧିକରଣ ସପ୍ତମୀ ଥିଲା, ପ୍ରଥମ ପଏଣ୍ଟଟା ଥିଲା ଅଧିକରଣ ସପ୍ତମୀ, ବୁଝିପାରିଲ? ତାହେଲେ
ଦ୍ୱିତୀୟ ନମ୍ବର କ'ଣଟା ଆସିଲା ଭାବେ ସପ୍ତମୀ, ବୁଝିଲ? ତାହେଲେ ଭାବେ ସପ୍ତମୀ କ'ଣ ନା ପିଲାଏ ଟିକେ ଭଲ ରକମ ଦେଖିନିଅ, କ'ଣ ଲେଖା ହେଲା ନା ଯେଉଁ କ୍ରିୟା ବା ଭାବ ଦ୍ୱାରା ପରବର୍ତ୍ତୀ କାର୍ଯ୍ୟର ସୂଚନା ମିଳେ ସେହି ପୂର୍ବବର୍ତ୍ତୀ ଭାବବାଚ୍ୟର ସପ୍ତମୀ ବିଭକ୍ତି ହୋଇଥାଏ, ବୁଝିପାରିଲ? ଯେଉଁ କ୍ରିୟା ବା ଭାବ ଦ୍ୱାରା ପରବର୍ତ୍ତୀ କାର୍ଯ୍ୟର ସୂଚନା ମିଳେ, ହେଲା, ପରବର୍ତ୍ତୀ କାର୍ଯ୍ୟର ସୂଚନା ମିଳେ, ଅର୍ଥାତ୍ ଆମେ ଯଦି କହିବା ଯେ ହେଇ ପଳେଇ ଯାଅ, ଘରୁ ପଳେଇ ଯାଅ, ପ୍ରବଳ ମେଘ ହବ, ଆମେ କେମିତି ଜାଣିଲେ ନା ଆକାଶରେ ଯେତେବେଳେ କଳା ବାଦଲ ଢାଙ୍କି ଦେଲା ସେ ଆମକୁ ସୂଚନା ଦେଉଛି ଯେ ଆଗକୁ ବର୍ଷା ହବ, ପ୍ରବଳ ମାତ୍ରାରେ ଆକାଶର ରଙ୍ଗକୁ ଦେଖି ହେଲା ଆମେ ଅନୁମାନ କରୁଛେ, ଅନୁମାନ ନୁହେଁ ନିଶ୍ଚିତ କରୁଛେ ଯେ ନିଶ୍ଚୟ ପ୍ରବଳ ବର୍ଷା ହବ, ମାନେ ଗୋଟେ ସୂଚନା ଦେଉଛି ନା ନାହିଁ, ସେଇ କଥା ଧରିନିଅ କୌଣସି କ୍ରିୟା ବା ଭାବ ଦ୍ୱାରା ପରବର୍ତ୍ତୀ କାର୍ଯ୍ୟ ଯଦି ସୂଚନା ମିଳେ ସେହି ପୂର୍ବବର୍ତ୍ତୀ ଭାବବାଚ୍ୟର ସପ୍ତମୀ ବିଭକ୍ତି ହୁଏ, ହେଲା। ତାହେଲେ ଗୋଟେ ଉଦାହରଣ ନେଲେ ଆମେ ଜାଣିପାରିବା, ଦେଖ କ'ଣ ଉଦାହରଣ ଆସିଲା ନା କ ନମ୍ବର ଦେଲା ଶିକ୍ଷକେ ଆଗତେ ଛାତ୍ରାହା ଉତ୍ତିଷ୍ଠନ୍ତି, ବୁଝିଲ ପିଲେ କ'ଣ କହିଲା, ଶିକ୍ଷକେ ଆଗତେ ଛାତ୍ରାହା ଉତ୍ତିଷ୍ଠନ୍ତି, ତାହେଲେ ପିଲାମାନେ କାହିଁକି ଠିଆ ହେଲେ ରେ ପିଲେ? ହଁ, ଶିକ୍ଷକ ଆସିପାରୁ ନାହିଁ, ଶିକ୍ଷକ ଗୃହ ମଧ୍ୟକୁ ପ୍ରବେଶ କରୁଛନ୍ତି, ପିଲାମାନେ ଠିଆ ହୋଇଯାଉଛନ୍ତି, ବୁଝିପାରୁଛ? ଆଉ ଗୋଟେ କଥା ବି ଆମେ ଯଦି ଏମିତି କହିପାରିବା ଯେ ଏକ ସମୟରେ ଯଦି ଦୁଇଟି କାର୍ଯ୍ୟ ହେଉଛି, ବାସ୍ତବରେ ଯେତେବେଳେ ଶିକ୍ଷକ ପଶୁଛନ୍ତି ସେହି ସମୟରେ ହିଁ ପିଲାମାନେ ଠିଆ ହେଉଛନ୍ତି, ତାମାନେ ଶିକ୍ଷକ ଆସିବା ଲକ୍ଷ୍ୟ କରି ସେହି କାର୍ଯ୍ୟକୁ ଲକ୍ଷ୍ୟ କରି ପିଲାମାନେ ଠିଆ ହେଉଛନ୍ତି, ତାହେଲେ ପିଲାମାନେ ଠିଆ ହେବାର ସୂଚନା ମିଳୁଛି ଆମକୁ କେଉଁଠୁ ନା ଶିକ୍ଷକ ପଶିବାରୁ, ବୁଝିପାରିଲ ନା ନାହିଁ? ତେଣୁ ସେହି କଥା କହୁଛି ପରବର୍ତ୍ତୀ କାର୍ଯ୍ୟର ସୂଚନା ମିଳିଲେ, ପରବର୍ତ୍ତୀ କାର୍ଯ୍ୟର ସୂଚନା କ'ଣ ନା ପିଲାମାନେ ଠିଆ ହେବେ, ହେଲା, ଯେତେବେଳେ ଶିକ୍ଷକ ପଶୁଛନ୍ତି ପରବର୍ତ୍ତୀ ସୂଚନା କ'ଣ ହେବ, ପିଲାମାନେ ଠିଆ ହେବେ ନିଶ୍ଚିତ ରୂପେ, ତେଣୁ କ'ଣ ହେବ ସେଠି ନା କହିଲା ପୂର୍ବବର୍ତ୍ତୀ ଭାବବାଚ୍ୟର ସପ୍ତମୀ ବିଭକ୍ତି ହେବ, ପୂର୍ବବର୍ତ୍ତୀ ଭାବବାଚ୍ୟ କିଏ ହେଲା ନା ଆମର ଶିକ୍ଷକ ଆଗତେ, ବୁଝିପାରିଲ? ତେଣୁ ଏଠି ଶିକ୍ଷକେ ଆଉ ଆଗତେ କଲେ, ବୁଝିପାରିଲ? କ'ଣ କହୁଛ, ଜାଣି ହେଲା ନା ନାହିଁ? ଶିକ୍ଷକେ ଆଗତେ ଛାତ୍ରାହ ଉତ୍ତିଷ୍ଠନ୍ତି, ପୂର୍ବବର୍ତ୍ତୀ କାର୍ଯ୍ୟ ପରବର୍ତ୍ତୀ କାର୍ଯ୍ୟର ସୂଚନା ମିଳିଲେ ପୂର୍ବବର୍ତ୍ତୀ ଭାବବାଚ୍ୟର କ'ଣ ହେବ ନା ସପ୍ତମ ବିଭକ୍ତି ହେବ, ବର୍ତ୍ତମାନ ଛାତ୍ରାହ ଉତ୍ତିଷ୍ଠନ୍ତି, ହେଲା, ଛାତ୍ରମାନେ କାହିଁକି ଠିଆ ହେଉଛନ୍ତି ନା ଶିକ୍ଷକ ପ୍ରବେଶ କରିବାରୁ, ତାହେଲେ ଶିକ୍ଷକଙ୍କ ପ୍ରବେଶକୁ ଲକ୍ଷ୍ୟ କରି ଆମେ କହିପାରିବା ଆର ପରବର୍ତ୍ତୀ କ'ଣ ହେବ ନା ଛାତ୍ରମାନେ ଠିଆ ହେବେ, ବୁଝିପାରିଲ ନା ନାହିଁ? ତେଣୁ ସେଇ ଭାବବାଚି ଶବ୍ଦଠାରେ କ'ଣ ହେବ, ସପ୍ତମୀ ବିଭକ୍ତି ହେବ, ବୁଝିପାରିଲ? ତେଣୁ ଆମେ ସେଥିପାଇଁ ସପ୍ତମୀ କରିଛୁ, ବୁଝିହେଲା? ତାହେଲେ ଏଠି ଯଦି ରେଖାଙ୍କିତ କରି ପଚାରିଥିବ ଯେ ଏଠି ତୁମେ ସପ୍ତମୀ କାହିଁକି କଲ ବା ସକାରଣ ବିଭକ୍ତି ନିର୍ଣ୍ଣୟ କରୁ ତ, ତାହେଲେ କ'ଣ ହେବ, ହଁ, ଭାବେ ସପ୍ତମୀ, ଠିକ ଅଛି ପିଲେ, କ'ଣ ହେବ ନା ଭାବେ ସପ୍ତମୀ, ହେଲା। ଆଚ୍ଛା, ଖ ନମ୍ବରକୁ ଆସ, ଖ ନମ୍ବରରେ କ'ଣ ଦେଲା ନା ରାମେ ଗତେ ଦଶରଥ ହୃତ, କ'ଣ ଦେଲା, ରାମେ ଗତେ ଦଶରଥ ହୃତ, ଏଇଟା ତ ରାମାୟଣ କଥା ତମେ ଜାଣିଛ, ଯେତେବେଳେ ରାମ ବଣକୁ ଗଲେ ପିତୃ ସତ୍ୟ ପାଳନ କରିବା ପାଇଁ, ତାପରେ କ'ଣ ହେଇଯାଇଛି ନା ଦଶରଥ ମରିଛନ୍ତି, ହେଲା, କ'ଣ କହିଲେ, ରାମେ ଗତେ ଦଶରଥ ହୃତ, ରାମଚନ୍ଦ୍ର ଯେତେବେଳେ ଗଲେ ତାର ପୂର୍ବ ପର ସୂଚନା କ'ଣ ଆସିବ ନା ଦଶରଥ ଯେଉଁ ପରିମାଣରେ ରାମଚନ୍ଦ୍ରଙ୍କୁ ଭଲ ପାଆନ୍ତେ, ତେଣୁ ସିଏ କ'ଣ ଆଉ ଜୀବନ ଧରି ରହିପାରିବେ, ଏହା ହିଁ ଆମକୁ ସୂଚନା ଦେଉଛି ଯେ ରାମ ଯାଇଛନ୍ତି ମାନେ ଦଶରଥ ମରିବେ, ମୃତ୍ୟୁବରଣ କରିବେ, ହେଲା। ସେଥିପାଇଁ ଲେଖିଲେ ରାମେ ଗତେ ଭାବବାଚ୍ୟ, ଏ ଯେଉଁ ଦଶରଥ ମୃତଟା କେମିତି ଆମେ ଜାଣୁଛେ ନା ରାମେ ଗତେ, ହେଲା, ରାମ ଯିବାର ଗଲେ
ଭାବବାଚ୍ୟ ହେଲା କିଏ ରାମେ ମତେ, ତେଣୁ ଏଠି ଆମେ କ'ଣ କଲେ ନା ଭାବେ ଏଇଟା ପିଲେ ଯଦି ରେଖାଙ୍କିତ କରିଥାଏ ତାହେଲେ ପଚାରିବ ଏଠି କାହିଁକି ତମେ କଲ କ'ଣ ସପ୍ତମୀ କଲ, ଆମେ କ'ଣ ଲେଖିବା ଭାବେ ସପ୍ତମୀ, ନାଇଁ ଭାବେ ସପ୍ତମୀ ହେଲା, ବୁଝିହେଲା। ଦଶରଥ ମୃତର ଯେଉଁ ରାମଙ୍କର ଯିବା ହିଁ ଦଶରଥଙ୍କର ମୃତ୍ୟୁର କାରଣ ହେଲା। ଆଚ୍ଛା ତିନି ନମ୍ବରକୁ ଆସ, ତିନି ନମ୍ବରରେ କ'ଣ ଲେଖିଲା, ସୂତ୍ର ନମ୍ବର ତିନି, ନିମିତ୍ତ କର୍ମଯୋଗେ ସପ୍ତମୀ, ବୁଝିଲ ପିଲେ, ନିମିତ୍ତ କର୍ମଯୋଗେ ସପ୍ତମୀ। ଏଇ ପଏଣ୍ଟ ଗୁଡ଼ାକ ଟିକେ ମନେ ରଖିବ, ଏଇଗୁଡ଼ାକ ଆମର ପରୀକ୍ଷା ଲେଖିବା ପାଇଁ ହିଁ ପଡ଼େ ହେଲା। ନିମିତ୍ତ କର୍ମଯୋଗେ ସପ୍ତମୀ, ନିମିତ୍ତ କର୍ମଯୋଗେ ସପ୍ତମୀ କ'ଣ ନା, ନିମିତ୍ତ ବା ଫଳର ଯଦି ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧ ବା ଅବୟବ ଅବୟବୀ ସମ୍ବନ୍ଧରେ ଯୋଗ ହୋଇଥାଏ, ଆମେ ଯେଉଁ ଫଳ ଆଶା କରୁଛେ ବା କେଉଁ ପାଇଁ ଗୋଟେ କ'ଣ ଆଶା କରୁଛେ, ତା ପାଇଁ ସେ ଯେଉଁ ଫଳ ସହିତ ଯଦି କୌଣସି ବ୍ୟକ୍ତି ବା ବସ୍ତୁ ବା କୌଣସି ଜୀବର ହେଲା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଥାଏ ତାହେଲେ ସେଇଠି କ'ଣ ହେବ, ହଁ ସପ୍ତମୀ ବିଭକ୍ତି ହେବ, ତାହାକୁ ଆମେ କ'ଣ କହୁଛେ, ନିମିତ୍ତାର୍ଥେ କର୍ମଯୋଗେ ନିମିତ୍ତ କର୍ମଯୋଗେ ସପ୍ତମୀ, ବୁଝିପାରିଲ କ'ଣ କହୁଛେ, ନିମିତ୍ତ କର୍ମଯୋଗେ ସପ୍ତମୀ, ବୁଝିହେଲା। ତାହେଲେ ଉଦାହରଣ ନେଲେ ଜାଣି ହେଇଯିବ ସତରେ କ'ଣ କେଉଁ ଫଳ ପାଇବା ପାଇଁ କାହାର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି ଟିକେ ଦେଖିବା। ଗୋଟେ ଉଦାହରଣ ନିଅ, କ ନମ୍ବରରେ ଦେଲା ଚର୍ମଣି ଦୀପି ନାମ ହନ୍ତି, ଚର୍ମଣି ଦୀପି ନାମ ହନ୍ତି, ବୁଝିପାରିଲ ପିଲେ କ'ଣ ହେଲା, ଚର୍ମଣି କ'ଣ ଚର୍ମ ପାଇବା ପାଇଁ ଆମେ କ'ଣ କରିବା ନା ବାଘକୁ ମାରିବାକୁ ପଡ଼ିବ, ନା ବାଘ ନ ମରିକିରି ଆମେ ଛାଲ ପାଇଯିବା ନାହିଁ, ତେଣୁ ଯେତେବେଳେ ଆମେ ଚମଡ଼ା ଚାହୁଁଛେ ସେତେବେଳେ ବାଘକୁ ହିଁ ମରିବା ପାଇଁ ପଡ଼ିବ ମାରିବା ପାଇଁ ପଡ଼ିବ। ଅର୍ଥାତ୍ ଏଠି ଚମଡ଼ା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ କିଏ, ବାଘ, ଦୀପି, ଦୀପି ନାମ ଯେଉଁଟା କହୁଛେ ସେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବା ବ୍ୟାଘ୍ର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଚମଡ଼ା ସହିତ, ସେଥିପାଇଁ କ'ଣ କହିଲା ନା ଗୋଟେ ଫଳ ବା ନିମିତ୍ତ ଆଶା କଲେ ଯଦି କୌଣସି ବ୍ୟକ୍ତି ବସ୍ତୁ ବା ଜୀବର ଜୀବନ ହାନି ହୁଏ, ଅର୍ଥାତ୍ ତାଙ୍କର ଅଙ୍ଗାଙ୍ଗୀ ଭାବ ଜଡ଼ିତ ଥିଲେ ଯାଇ ଜୀବନ ହାନି ହେବ, ବର୍ତ୍ତମାନ ଏଇଠି ଦେଖୁଛ ଚମଡ଼ା ପାଇବା ପାଇଁ ବାଘକୁ ମରିବା ପାଇଁ ପଡ଼ିଲା ହେଲା, କ'ଣ କହୁଛ, ଚମଡ଼ା ପାଇବା ପାଇଁ ବାଘକୁ ମରିବା ପାଇଁ ପଡ଼ିଲା, ତେଣୁ କ'ଣ ହେଲା ନା ଯେଉଁ ଫଳ ବା ନିମିତ୍ତ ଶବ୍ଦ ପାଖରେ ଶବ୍ଦର ଆମେ ସପ୍ତମୀ ବିଭକ୍ତି କରିବା। ବର୍ତ୍ତମାନ ଦେଖ ଫଳ କ'ଣ ପାଉଥିଲେ, କ'ଣ ଆଶା କରୁଥିଲେ, ଚମଡ଼ା, ତେଣୁ ଚମଡ଼ା ପାଇବା ପାଇଁ ଯେହେତୁ ବାଘକୁ ମରିବା ପାଇଁ ପଡ଼ିଲା ବା ବାଘକୁ ମାରିବାକୁ ପଡ଼ିଲା, ତେଣୁ ଚମଡ଼ା ପାଖରେ ହିଁ ହେଲା କ'ଣ ସପ୍ତମୀ ହେଲା, ଚର୍ମଣି ଦେବିନା ମହାନ୍ତି ଚର୍ମଣି ପାଖରେ ସପ୍ତମୀ ହେଲା। ତାହେଲେ ପିଲାଏ ଏଇଠି ଯଦି ରେଖାଙ୍କିତ କରି ପଚାରିଥିବ ଯେ ଏଠି ସପ୍ତମୀ କାହିଁକି ପିଲାଏ କଲ ନା ଆମେ କ'ଣ ଲେଖିବା ପିଲେ, ହଁ ନିମିତ୍ତ ନିମିତ୍ତ କର୍ମଯୋଗେ କର୍ମଯୋଗେ ସପ୍ତମୀ, ବୁଝିହେଲା, ନିମିତ୍ତ କର୍ମଯୋଗେ ସପ୍ତମୀ ହେଲା। ତାପରେ ଖ ନମ୍ବରକୁ ଆସ, ଖ ନମ୍ବରରେ କ'ଣ କହିଲା ନା ଦନ୍ତୟୋଃ ହନ୍ତି କୁଞ୍ଜରମ୍, ହେଲା କୁଞ୍ଜରମ୍ କହିଲେ ହାତୀ। ଆଚ୍ଛା ଆମେ ଯଦି ଦାନ୍ତ ଚାହିଁବା, ହାତୀ ଦାନ୍ତ ଆମର ଆବଶ୍ୟକ ପଡ଼ୁଛି, ଆମେ ଯଦି ହାତୀ ଦାନ୍ତ ଚାହିଁବା ତାହେଲେ କ'ଣ କରିବା ପିଲେ, ତାହେଲେ ହାତୀକି ମାରିବା ପାଇଁ ପଡ଼ିବ ନା କ'ଣ, ହାତୀକି ନ ମାରିଲେ ଆମେ ଦାନ୍ତ ପାଇପାରିବା ନାହିଁ, ତେଣୁ କ'ଣ କହିଲେ ନା ଦନ୍ତୟୋଃ ହନ୍ତି କୁଞ୍ଜରମ୍, ଦନ୍ତୟୋଃ ପିଲେ କାହିଁକି ହେଇଛି, ଯେଉଁ ଦନ୍ତା ହାତୀ ଥାଏ ନା, ଦନ୍ତା ହାତୀର ଦୁଇଟା ବଡ଼ ବଡ଼ ଦାନ୍ତ ଥାଏ ହେଲା, ସେ ଭାରି ମୂଲ୍ୟବାନ, ସେଥିପାଇଁ କହୁଛନ୍ତି କ'ଣ ନା ସିଏ ଦାନ୍ତ ପାଇବା ପାଇଁ ହେଲେ ଆମକୁ କ'ଣ ହାତୀକୁ ମରିବା ପାଇଁ ପଡ଼ିବ, ନହେଲେ ହାତୀକୁ ମାରିବା ପାଇଁ ପଡ଼ିବ, ଆମେ ଯଦି ଦାନ୍ତ ଚାହୁଁଛେ, ବୁଝିପାରିଲ, ତାହେଲେ କ'ଣ ହେଲା ନା ଫଳ କ'ଣ
ना हमें दांत पाइबा पई हाथी की मारिले हंती कुंजरम बुझी पाला ना नहीं तेनु सेति पई एठी मध्ये सप्तम व्यक्ति छि दंत यो हमें सेंते लेखिबा कौन लेखिबा कारक जदि पचाला हमें मध्ये लेखि परबा कोन एठी जदि कोन रेखांकित कर पचार दिबो हमें लेखिबा कोन निमितात निमितात कर्म जोगे निमितात कर्म जोगे सप्तमी ना कौन कौच पिले निमितात कर्म जोगे सप्तमी ग नंबर को आस ग नंबर रे कौन कहला ना राजा जशो से व्याघ्रम हंते बुझ पाल राजा जशो से व्याघ्रम हंते राजा जश पाई कौन करे ना बाघ शिकार करते जे एमती पराक्रमी राजा आमर एमती पराक्रमी राजा कौन करते ना निजर जश पाई बाघ को मारती बुझिपाल ताल आंकर जो जश कहले फल पाइबा सहित बाघर मध्य संपर्क अच्छी बाघ को जदि न मारुंच हे तो राजा जश कि अर्जन हो पार नहीं कौन कहले ना राजा जश से व्याघ्र हंते तेणु ये जश से तले जदि रेखांकित कर पचारि थी आम कौन करेंटी सप्तमी है ना कौ व्यक्ति हाँ सप्तमी है आम लिखा जे निमिता निमिता कर्म जोगे कौन है निमिता तो कर्म जोगे हाँ सप्तमी नहीं कौन लिखा निमित्ता तो कर्म जोगे सप्तमी बुझे पे पिला आज अधिकरण अधिकरण कारक सप्त सप्तमी विभक्ति प्रथम भाग ये शेष करवा आज क्लास ये रखा पुणी परवर्त भिडियो पर्यटन आम अपेक्षा करवा जे पुणी के प्रस्तुत होता पूर्व मुझी जे ए पर्यटन जो मैंने भिडियो गुड़ी देखुच किंतु सब्सक्राइब करना आज बर्तमान सब्सक्राइब करनी पाखे बेल आइकन को टे दबाई दियो एवं से जोबले किसी नोटिफिकेशन देखा ऑल नोटिफिकेशन को दबाई देले आम स्टूडियो प्रस्तुत होता प्रत्येक वीडियो आपे आपे तुम मानक पाखे पहुँची जीव एवं आज जो मैंने नुआ देखुं से मध्यम से ही कथा कह तुम्हें आगे सब्सक्राइब करनी एवं जदि भल लगला शेयर कर अन्य मानक सुविधापाई एवं लाइक मध्य कर एवं से बेल आइकन को टे दबाई दि रखुची धन्यवाद।